ରାଧେ ରାଧେ ସମସ୍ତଙ୍କୁ ୱେଲକମ୍ ଟୁ ଷ୍ଟଡି ଡାଏରୀ। ଆଜି ଦିନଟା ସକାଳ 3:15ରୁ ଆରମ୍ଭ ହେଇଥିଲା। କେବେ କେମିତି ଉଠେ ଆଉ ଖାଲି ଯେଉଁ କହୁଥିଲି ଷ୍ଟଡି ଟେବୁଲଟା ତ ତା'ର ଆଉ ଗୋଟେ ଯେଉଁ ଯେତେବେଳେ ମୋତେ ସକାଳୁ ଶୋଇବାକୁ ଇଚ୍ଛା ହୁଏ ସେଇଦିନ ମୁଁ ରାତିରେ ପଢ଼ିଦିଏ। କେମିତି ନା ରାତି 11ଟାରୁ 2ଟା କି 3ଟା ଯାଏ ପଢ଼େ, ତାପରେ ସକାଳ ସେପଟେ 3 ଘଣ୍ଟା ହେଇଯାଏ। ତାପରେ ସେଠୁ 6ଟାରୁ 9ଟା ଯାଏ ପଢ଼େ, ତ ଏମିତି 6 ଘଣ୍ଟା ହେଇଯାଏ। ତାପରେ ଦିନ ଯେମିତି ଚାଲେ ବାସ୍ ଏଇଟା ହେଉଛି 2 ପ୍ରକାର ମୋର ଟାଇମ୍ ଟେବୁଲ୍। ସବୁ କାମ ସାରିକି 12 ଘଣ୍ଟା ଟାଇମ୍ ଟେବୁଲ୍ ଫଲୋ କରିବା କ'ଣ ଇଜି ଭାବୁଛନ୍ତି? 12 ଘଣ୍ଟା ତ ଛାଡ଼ନ୍ତୁ, 10 ଘଣ୍ଟା ମଧ୍ୟ ବହୁତ କଷ୍ଟ ଲାଗେ। ଏଇ ଯେଉଁ 10 ଘଣ୍ଟା କିମ୍ବା 12 ଘଣ୍ଟା କରିବା ତା ପଛରେ କିଛି ଲଜିକ୍ ଅଛି। ଯେମିତି ମୋ ନିଦ, ମୋତେ ନିଦ ତ ଅଧିକ ସମୟ ଆସେନି, କିନ୍ତୁ ମୁଁ ଶୋଏ 4ରୁ 5 ଘଣ୍ଟା, ଅଧିକ ରେୟାର୍ 5 ଘଣ୍ଟା। ତାପରେ ଯାହା ମୋର କାମ ମୁଁ ବହୁତ ସ୍ପିଡ଼ରେ କରେ। ଦ୍ୱିତୀୟରେ ଆସୁଛି ସୋସିଆଲ୍ ମିଡ଼ିଆ। ମୁଁ କୌଣସି ମୋର ଫେସବୁକ୍, ଇନଷ୍ଟାଗ୍ରାମ୍ କୌଣସି ଆଇଡ଼ି ନାହିଁ, ବା ସେ ଆପ୍ ଗୁଡ଼ାକ ହିଁ ମୋ ମୋବାଇଲରେ ମୁଁ ରଖିନାହିଁ। ତାପରେ ସାଙ୍ଗସାଥି, ଯଦି ଆଗାମୀକାଲି ସକ୍ସେସ୍ ହେବି ତ ସାଙ୍ଗସାଥି ଆସିବେ, ଆଉ ଯଦି କିଛି କରିନଥିବି ତ ଧୀରେ ଧୀରେ ସେମାନେ ଦୂରେଇ ଯିବେ। ତ ବର୍ତ୍ତମାନ କୌଣସି କଣ୍ଟାକ୍ଟ ସାଙ୍ଗସାଥି ରଖେ ନାହିଁ। ହଁ, ଦେଖାହେଲେ କଥା ହୁଏ, କିନ୍ତୁ ଷ୍ଟାଟସ୍ ଫାଟସ୍ କିଛି ବି ମୁଁ ୟୁଜ୍ କରେ ନାହିଁ ସାଙ୍ଗସାଥିଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ଆଉ ନା ମେସେଜ୍ କଲ୍, ସେମାନେ କଲ୍ କରିଲେ ହଁ ବାସ୍ କେମିତି ଅଛୁ ସେତିକି 2-10 ମିନିଟ୍ କଥା ହେଇଯାଏ, ସେତିକି ହିଁ ମୋ ସାଙ୍ଗସାଥି। ବାସ୍ ବର୍ତ୍ତମାନ ବୟସ ଅଛି, ସେଥିପାଇଁ ନିଜକୁ କଣ୍ଟ୍ରୋଲ୍ କରିକି ରଖିଛି। ବୟସ ଚାଲିଗଲେ ତ ଏସବୁ କରିପାରିବି ନାହିଁ, ଏତେ ଜିଦ୍ ମଧ୍ୟ ମୋ ଭିତରେ ଆସିବ ନାହିଁ। ତାପରେ ମୋ ବାପା ମାଆ ନାହାନ୍ତି, ଯିଏ ମୋତେ ପଢ଼େଇକି ଏତେ ଦିନ ଏତେ ଭଲରେ ରଖିକି ଆଣିଛନ୍ତି। ତାଙ୍କ ପାଇଁ ଯଦି ଆମେ କିଛି ନ କରିବା ତ ଭଗବାନ ବୋଧେ ସନ୍ତୁଷ୍ଟ ହେବେନି। ଆଉ ସେଥିପାଇଁ ତାଙ୍କ ପାଇଁ ମଧ୍ୟ କିଛି କରିବାର ଅଛି। ସେଥିପାଇଁ ମୋତେ ଜୋସ୍ ମିଳିଥାଏ ଏଇ ଟାଇମ୍ ଟେବୁଲ୍କୁ ଫଲୋ କରିବା ପାଇଁ। ଆଉ ବହୁତ କିଛି ଅଛି ଯେଉଁଟାକି ଛୋଟ ଛୋଟ ବ୍ଲଗ୍ରେ ତ କହି ହୁଏନି, ଆଉ କେବେ ସେୟାର୍ କରିବା କାହାଣୀ। ତ ଆଜି ପାଇଁ ଏତିକି। ରାଧେ ରାଧେ, ଜୟ ଜଗନ୍ନାଥ।